Good morning everyone. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବଢ଼ିଆ ସେ ଥିବେ, ମସ୍ତ ଥିବେ, ଝକାସ ଥିବେ, ବିନ୍ଦାସ ଥିବେ, ଫିଟ୍ ଫାଇନ୍ ଫ୍ୟାଣ୍ଟାଷ୍ଟିକ୍ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ଆଣ୍ଡ ଆଜି ହେଉଛି ନବରାତ୍ରିର ସିକ୍ସଥ ଡେ। ସିକ୍ସଥ ଡେରେ ଗ୍ରେ କଲର୍। ସୋ ୟେସ୍, ଆଜି ଆମେ ଗ୍ରେ କଲର୍ରେ ଅଛେ। ଓକେ, ଆଣ୍ଡ ଆଉ କ'ଣ କହିବି? ଏଇଟା ଆକ୍ଚୁଆଲି ମୋ ଶାଢ଼ୀ ନୁହେଁ, ଏଇଟା ହେଉଛି ମୋର ବୁଟିକ୍ ଶାଢ଼ୀ। ସୋ ଏମିତି ଶାଢ଼ୀଟା ଏତେ ସଫ୍ଟ ଆଉ ଏତେ ବଢ଼ିଆ ତ ମାନେ ମୋତେ ଲାଗିଲା କି ମାନେ ଓହୋ, ମୁଁ ପିନ୍ଧେଇକି ଟିକେ ଆଡ଼୍ ବି କରିଦିଏ। ଯେଉଁମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆରାମସେ ନେଇପାରିବେ। ୟାର ଡିଫରେଣ୍ଟ କଲର୍ସ ଅଛି, ଡିଫରେଣ୍ଟ ଡିଜାଇନ୍ସ ଅଛି। ଆଣ୍ଡ ପ୍ରାଇସ୍ ମୁଁ କହିଦେବି ଆରାମସେ। ଓକେ, ପ୍ରାଇସ୍ ମୁଁ କହିଦେବି। ସୋ ୟା, ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଶାଢ଼ୀ ପିନ୍ଧିବା ପାଇଁ, ତ ୟେସ୍, ବୁଟିକ୍କୁ ଆସିକି ନେଇପାରିବେ ୟା ଫିର୍ ଅର୍ଡ଼ର ଦେଇପାରିବେ 706411757। ୟେସ୍, ତ ଚଲ ଯିବା। ମୁଁ କାଲି ନା ଭିଡ଼ିଓ ବନେଇ ପାରିଲିନି, ତ କ'ଣ କରିବା? ତ ସେଥିପାଇଁକା ମୁଁ କହିଲି, ଚଲ ଆଜି ଭିଡ଼ିଓ ଟିକେ ବନେଇଦେବା। ଆଉ ବର୍ଷା ତ ବର୍ଷା, ବର୍ଷା ହିଁ ବର୍ଷା, ବର୍ଷା ହିଁ ବର୍ଷା। କ'ଣ କହିବି? ବର୍ଷା ଛାଡ଼ୁଛି, ଖରା ହେଉଛି, ପୁଣି ବର୍ଷା ହେଉଛି, ବର୍ଷା ଛାଡ଼ୁଛି, ଖରା ହେଉଛି, ପୁଣି ବର୍ଷା ହେଉଛି। ତ ଏମିତିକା ପାଗଟା ଚଲେଇଛି। ଓକେ, ସେଇ ଭିତରେ ଆମେ ଆମର ଭିଡ଼ିଓ ବନେଇବା ଛାଡ଼ୁନି। ତ ବାସ୍ ଏମିତି କଥା। ଆଉ ଯିବା, ମୋ ମମି ପାଖକୁ ଯିବା। ମମଲି, ମମଲି, ଆସିଗଲି ଲୋ, ଆସିଗଲି। ଏଇ ଟେନସନ୍। ଏଇ ଆସିଗଲି ଲୋ, ଆସିଗଲି। ଆଜିର ମୁଁ କେମିତି ଦେଖାଉଛି? ହେଇ ମାତା ଆସିଗଲେ ମତେ ଟେନସନ୍ ଦେଇତେ। ହଉ ମାତା, ଆଜି କିସ ତମର କୁହ? ଆଜି ପରା ସିକ୍ସଥ ଡେ। ସିକ୍ସଥ ଡେ ନା? ହଉ, କାତ୍ୟାୟନୀ। ଆଚ୍ଛା, କାତ୍ୟାୟନୀ ମାତା, କାତ୍ୟାୟନୀ। ଆଜି ମାତା କାତ୍ୟାୟନୀ ହେଇଛି। ଆଚ୍ଛା, ତାହେଲେ ସେଥିପାଇଁ ଏଇ ବେଶ ନା? ବଢ଼ିଆ ଲାଗୁଛ ତ ମାତା, ବଢ଼ିଆ ଦେଖାଉଛ। ନାରୀ ବୁଟିକର ଶାଢ଼ୀ। ହଁ ନା, ସତ? ମୁଁ ବି ଦେଖିନଥିଲି। ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ତ, ହଁ। ହଉ, ଚାଲ ଚାଲ ମାତା, ଟିକେ ର୍ୟାମ୍ପ ୱାର୍କ କରିଦିଅ ତାହେଲେ। ଆମେ ଏଠି କରିବାନି, ଗୋଟେ ବଡ଼ ପ୍ଲାଟଫର୍ମରେ କରିବା। ଆଚ୍ଛା, ହଁ, ବଢ଼ିଆ ଦେଖାଉଛ। ହଉ ମାତା, ଢେର ଆଶୀର୍ବାଦ ତମକୁ। ହଉ ମାତା କାତ୍ୟାୟନୀ। ଆମେ ଆଶୀର୍ବାଦ ଦଉଛେ। ହଉ, ତମେ ଦିଅ, ତମେ ନିଅ ସବୁ ହେଲା। ହଉ ନା, ଶାଢ଼ୀ, ବ୍ଲାଉଜ ସବୁ ମେକଅପ୍ ପୁରା ପୁରା ଠିକ୍ ଅଛି। ଏକଦମ ଠିକ୍ ଅଛି। ପୁରା ଠିକ୍ ଅଛି, ହଁ। ହଉ, ମାତାଙ୍କୁ ପୁରା ଛାଡ଼ି ଦିଆ ହେଇଛି ସଜବାଜ ହେବା ପାଇଁ 9 ଦିନ। ବର୍ତ୍ତମାନ ମାତା ଖାଲି ଶାଢ଼ୀ ପିନ୍ଧ, ସଜ ହୁଅ। ମୁଁ ଭିଡ଼ିଓ ଗୋଟେ ବନେଇବି, ମାନେ କାଲି ପାଖରୁ ମୋର ମସଲ୍ ଟିକେ କ୍ରାମ୍ପ ହେଇଯାଇଛି ବ୍ୟାକ୍ ମସଲ୍ରେ। ଏତେ କଷ୍ଟ ହେଉଛି, କାଲି ରାତି ସାରା ମୁଁ ଶୋଇନାହିଁ। ତ ଏତେ କଷ୍ଟ, ବଡ଼ ଲେଟ୍ ହେଉନି ମୋତେ ଲାଗୁଛି। ୟା ତ ମାନେ କ'ଣ କହିବି, ପବନ ଅଟକି ଯାଇଛି ୟା ଫିର୍ ଟିକେ ମସଲ୍ ଟିକେ ଷ୍ଟ୍ରେଚ୍ ହେଇଯାଇଛି ଅଧିକା। ତ ସେଥିପାଇଁ ମୁଁ ମୋ ସାଙ୍ଗ ମଧୁକୁ କହୁଥିଲି ନା, ତ ତାଙ୍କୁ ବି ଜ୍ୱର ହେଇଛି, ଇଏ ହେଇଛି, ସିଏ ହେଇଛି। ଆଉ ବର୍ଷା, ବର୍ଷା ଛାଡ଼ିବାର ନାଁ ନେବନି। I don't know. ମୁଁ ଯାଇଥିଲି ଟିକେ ଉପରକୁ ରିଲ୍ସ ଆଣ୍ଡ ଇଏ ବନେଇବା ପାଇଁ, ବଟ୍ ମୋତେ ଏତେ ଗରମ ଲାଗିଲା, ମୁଁ ପଳେଇ ଆସିଲି। ଠିକ୍ ଅଛି, ମୁଁ କହିଲି ନାଇଁ, ମୁଁ ଯାଏ, ଏସିରେ ଟିକେ ବସି ଆସେ, ତାପରେ ଯାଇକି ଯୋଉ କଥା। ଠିକ୍ ଅଛି, ତ ତାପରେ ମୁଁ ମଧୁକୁ କହୁଥିଲି ଯେ ମଧୁ, ମୋର ଏମିତି ଏମିତି ହେଇଯାଇଛି। ଆଉ ମାନେ ମୁଁ ସକାଳୁ ତ ଉଠି ହିଁ ପାରିଲିନି। ମୁଁ ଭାବିଲି ଆଜି ଗଲା, ମୋର ପୁରା ଦିନଟା ବର୍ବାଦ। ଏବେ ବି କଷ୍ଟ ହେଉଛି, ବଟ୍ ଟିକେ ଆରାମ ଲାଗୁଛି। ତାପରେ ମଧୁଙ୍କ ଭାଇ, ମାନେ ସିଏ ମୋର ବି ଭାଇ ବାବୁ, ସେ ଶୁଣିଲା କି ନାହିଁ, ମୋ ପାଇଁ ମେଡ଼ିସିନ ନେଇକି ଚାଲି ଆସିଛି। So thank you so much. ମୋ ଭାଇଟା ଖାଇସାରିଲା ପରେ ତାର ଟିକେ ମୋତେ ଭଲ ଲାଗିବ, ସୋ that ପୁଣି ଆଜି ଜିମ୍ ଯିବି। ଜିମ୍, ସରି, ଜିମ୍ ମୁଁ ବନ୍ଦ କରିପାରିବିନି। ମାନେ ଜିମ୍ ଗୋଟେ ଏମିତି ଗୋଟେ ନିଶା ଲାଗିଯାଇଛି ଯେ ଜିମ୍ ମୁଁ ବନ୍ଦ କରିପାରିବିନି। ଜିମ୍ ଗୋଟେ ଏମିତି ନିଶା ଲାଗିଯାଇଛି ଯେ ମାନେ ମୋତେ ଜିମ୍ ନ ଗଲେ ଭଲ ଲାଗୁନି। ହଁ, ତ ସେଇଟା ହେଲା କଥା। ଆଣ୍ଡ କ'ଣ କହିବି? ନା, ବିଜୁଳି ଘଡ଼ଘଡ଼ି କ'ଣ ଆଜି ଇଏ କ'ଣ କି ଆଉ ହେଁ? ଓକେ, ତ ଇଏ ହେଲା ଆଜିର ଅବସ୍ଥା ଆମର। କ'ଣ କରିବି କୁହନ୍ତୁ? କିଛି କରିପାରିବିନି। ମାନେ କାଲି ରାତି ସାରା ମୁଁ ଶୋଇନି ନା, ତ ମୋତେ ନିଦ ଲାଗୁଛି ବଡ଼ ଜୋରସେ। ଟିକେ ଶୋଇଲେ ଯାଇକିନା ମୁଁ ଯିବି ଜିମ୍। ହଁ, ଆଣ୍ଡ ସେଇଥିପାଇଁ ଆଜି ଭିଡ଼ିଓଟା ଟିକେ ମାନ୍ଦା ମାନ୍ଦା ଲାଗୁଛି। ମାନ୍ଦା ମାନ୍ଦା ଲାଗୁନି, ବଟ୍ ମୋତେ ପର୍ସନାଲି ସେମିତି ଟିକେ ଲାଗୁଛି। ବଟ୍ କ'ଣ କରିବା? ସବୁଦିନ ତ ସମାନ ନୁହେଁ ନା। ସବୁଦିନ ହାପି ଗୋ ଲକି ତ ହେଇ ହେବନି। କେଉଁଦିନ ଟିକେ ଏମିତି ହେବ, କେଉଁଦିନ ଟିକେ ହସ, ଟିକେ ଖୁସି, ଟିକେ କଷ୍ଟ, ଟିକେ ଦୁଃଖ, ଟିକେ ରାଗ, ସବୁ ଏମିତି ଚାଲିବ, ରାଇଟ୍? ତ ସେଇ ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ। ଆଣ୍ଡ ଆଉ କ'ଣ କହିବି? ବାସ୍ ଏମିତି। ସୋ ୟେସ୍, ଯେଉଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯିଏ ଯେଉଁଠି ଥାଆନ୍ତୁ, ଭଲରେ ରୁହ। ଓକେ। Try to be happy. ଆମକୁ ଟ୍ରାଏ କରିବା ପାଇଁ ପଡ଼ିବ। ଆମେ ଯଦି ଏକ୍ସପେକ୍ଟ କରିବା ଯେ ଲାଇଫ୍ ଆମକୁ ଖୁସି ଦେବ, ନୋ, ଲାଇଫ୍ ଓନ୍ଲି କଷ୍ଟ ଦେବା ଉପରେ ଅଛି। ଲାଇଫ୍ ଓନ୍ଲି କଷ୍ଟ ଆସିବ। ଖୁସି ଆମ ନିଜକୁ ଖୋଜିବାର ଅଛି, ରାଇଟ୍? କେଉଁ ଜିନିଷରେ ଆମକୁ ଖୁସି ମିଳୁଛି, ସେଇଟା ଜବରଦସ୍ତିକି ଆଣିକି ଆମକୁ ଖୁସିରେ ରହିବା ପାଇଁ ପଡ଼ିବ। ସେ ତ ଖୁସି ହେଉଛି ଆମ ହାତରେ ଅଛି। ଲାଇଫ୍ ତ ଥରେ ମିଳିଛି। ୟା ପରେ କ'ଣ ହେବ, କ'ଣ ନାହିଁ, କ'ଣ ଜାଣିବା? ଜୀବନ ଥରେ ମିଳିଛି, ତ ସେଇ ଭିତରେ ବି ଆମକୁ ଗଲତି ବି କରିବା ପାଇଁ ପଡ଼ିବ, କାହିଁକିନା ଗଲତିରୁ ଶିଖିବାକୁ ପଡ଼ିବ। ଆଣ୍ଡ ରିଗ୍ରେଟ୍ କରନି କୌଣସି ଜିନିଷରେ। ଯାହା ହେଇଯାଇଛି, it's okay, let it go, ଛାଡ଼ିଦିଅ ତାକୁ। ଆଉ ଯାହା ହେବ, ଆକୁ କ'ଣ ହେବାର ଅଛି, ସେଇଟା ଆମ ହାତରେ ଅଛି, କାହିଁକିନା ଆମେ ଯେଉଁ ଭଳିଆ ଆଜି ବିହେଭ୍ କରିବା, ଯେଉଁ ଭଳିଆ ଆଜି ନିଜକୁ ଆମେ ଇଏ କରିବା, ସେ ଅନୁସାରେ ଆମ ଆଗାମୀ ଭବିଷ୍ୟତ ବି ସେମିତିକା ହିଁ ହେବ, ଠିକ୍? ତ yes, try to be happy, try to be healthy, be strong. ନିଜ ବଡି ଆଗରୁ ଏଇସବୁ ଜିନିଷ ଆମେ ଆମର ମାନେ କ'ଣ କୁହନ୍ତି, ସମସ୍ତେ କହୁଥିଲେ ଯେ health is wealth. ଆମେ ଯେତେବେଳେ ମୁଁ ସେତେବେଳେ ବୁଝିପାରୁଥିଲି ଯେ ହେଲ୍ଥ is wealth କ'ଣ, ମାନେ କ'ଣ ଇଏ। ଆଜି ତାର ଆକ୍ଚୁଆଲ୍ ମାନେଟା ମୁଁ ବୁଝୁଛି ଯେ actually health is wealth. So yes, ତ ବାସ୍, ୱିଥ୍ that note ରଖିବା। ଆଣ୍ଡ I no ଆଜି ବହୁତ ଭଲ ଦେଖାଉଛି। ଚାଲ, ମୁଁ ଯେବେ ବି ନିଜକୁ କମ୍ପ୍ଲିମେଣ୍ଟ କରେ ନା, ମୋତେ ଭଲ ଲାଗେ। ଆଉ ଯେଉଁଦିନ ମୋତେ ଭଲ ଲାଗେନି, ମାନେ ମୁଁ କହିଦେବି ଯେ ନାଇଁ, ମୁଁ ଆଜି ଏତେ ଖାସ୍ ଦେଖାଉନି। So I am not biased. ମୁଁ ଯଦି ବାୟସ୍ଡ ରହିବି ମୋ ନିଜ ପ୍ରତି, ତାହେଲେ ମୁଁ ଆପଣମାନଙ୍କ ପ୍ରତି ବି ବାୟସ୍ଡ ରହିବି ନା। ଓକେ, ଚଲୋ, ବାଏ ବାଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ରିଲ୍ରେ। Till then, tata, bye bye. Har Har Mahadev, ଜୟ ମାତା ଦି।